ହଁ କ'ଣ ତଳ ବସି କରୁଛୁ? କରୁଛି କ'ଣ ସେ ବା ସ୍ଲାମ୍ପ ଉପରେ ଚଢ଼ିକି ସେ ସବୁ ଟାଇଲି ହେରିକା ପୋଛୁଥିଲି। ସେ ଟାଇଲି ଗୁରା ସବୁ ଚିକଣ ହେଇଯାଇଥିଲା, ତେଲ ଚିକଣ। ଭାଇ ଗଳିଲା ଧରିକି ଯେ ସିଧା ଗଳିଲି, ଦେଖୁନୁ ଏଇଟା ଭାଙ୍ଗିକି ପଡ଼ିଛି। ଆଉ ପୁଣି ଆଉ ଗୋଟେ ଥୁଆ ହେଇଛି, ଆସିଲେ ମିସ୍ତ୍ରୀ କୁହାହେଇଛି ସେ ଆସିକି କରିବ। ଆଉ ଇଏ କ'ଣ କରୁଛୁ? ଏଇ କଖାରୁ ଫୁଲ ପୁଳାଏ ଥୁଆ ହେଲି, ଦି ଦିନ ଆଣି ଆଣି ଥୋଇଛି। ନହେଲେ ଏତେ ଫୁଲ ନା ପିଠଉ କରିଦେବି, ତରଭୁଜ ଟିକେ କରୁଛି, ତମେ ଖାଇଲେ ଯିବ 2 ଜଣ ଯାକ ଟ୍ୟୁସନ୍ ଯିବ ତ, ନହେଲେ କରିଦେଇ ଆଗ ତମ ପାଇଁ ଖାଇଦେଇ ଯିବ। ପଡ଼ିଛି ଯେ କେତେବେଳେ ପଡ଼ିବ ଏଇଟା, ମୁଁ ଖାଇଦେଇ ଥୋଇଛି, ଡର ମାଡ଼ୁଛି। 5ଟା 41 ହେଲେ ବା ସରିଯିବ ଗୋଟେ ଭାଟି ଟିକେ ଥଣ୍ଡା ଲାଗୁଛି, ପକେଇଦେଲେ ତମେ ଖାଇଦେଇ ଯିବ। ତୁ କରୁଥା, ମୁଁ ବାବାଙ୍କୁ ଫୋନ୍ କରୁଛି। ଆଉ ବାଇଲା ଭିତରେ 1 ହେଇଯାଇଥିବ। ଆମେ ଟ୍ୟୁସନ୍ ଯିବୁ। ହଁ ବା ହେଇଗଲା, ଦେଖୁନ ଏ ବାଟେ ହେଇଗଲା, ତମେ ଖାଇଦେଇକି ଯିବ ଆଉ। ତମେ ଖାଇଦେଲେ ଗଲା। କ'ଣ କହୁଛୁ ବା? ହଁ ଖାଲି ଆଇଁଷ ହେଲେ ଖାଇବୁ, ନହେଲେ ସାଧା କ'ଣ ଖାଇବା ନୁହଁ? ସତରେ ଆର ସପ୍ତାହରେ ମାଛ ହେଇଥିଲା, ଅଣ୍ଡା ମାଛ ସବୁ ବାରରେ ଖାଉଛ, ଆଜି ଗୋଟିଏ ବାରରେ ବନ୍ଦ ହେଇଛି ବୋଲି କ'ଣ ହଉଛି? ନାଇଁ ବା, ଆଉ କ'ଣ ସଂକ୍ରାନ୍ତି ଭଳିଆ ଦିନରେ ତୁ ଆଇଁଷ ଖାଇଥାନ୍ତୁ? ତୁ ଏତେ ଆଇଁଷ ଖାଇଲା ବେলা ହେଇଛୁ। ଆଜି ଆଣିଲିନି, କ'ଣ ଗୋଟେ ବାର ଏମିତି ବନ୍ଦ ହବନି? ଆଇଁଷ ହୋଟେଲ ତୁ ମାଛ ହେଲେ ଖାଇନୁ। ଆର ବୁଧବାର ନା ଶୁକ୍ରବାର, ସଂକ୍ରାନ୍ତି ଯୋଉଦିନ ବୁଧବାର ସେଇ ଦିନଟା ବୋଧେ। ମାନେ ଏଇ ପିଲାକୁ କ'ଣ କରେ, ମାନେ ଆଇଁଷ ନାହିଁ ବୋଲି କେମିତି ହଉଛି? ଖାଲି ଆର ସବୁ ବାରରେ ଆଇଁଷ ଦରକାର, କେଉଁ ବାର ବନ୍ଦ ହବନି। ମୁଁ କାଲି ପଡ଼ିକି ମୋ ଦେହ ମୁଣ୍ଡ ପୁରା ଦରଜ ଯେ ମୁଁ ଉଠି ପାରୁନି, ଯେ ଯେଉଁ କଲବଲ ହେଉଛି ଯେ କହିବା କଥା ନାହିଁ। ସେଇଥିରେ ରୋଷେଇବାସ କରିକି ତମକୁ ଖାଇବାକୁ ଦେଲା କ'ଣ ଛୋପରା ହେଉଛୁ? ଖାଲି ଆଇଁଷ ଆଇଁଷ ଖାଇବ, ସାଧା ଗୁରା କ'ଣ ଖାଇବାନୁ? ନାଇଁ ବା, ଆଇଁଷ ଖାଇବ ବୋଲି କ'ଣ ହଉଛି ଭଗବାନ? ଗୋଟିଏ ବାର ବନ୍ଦ ହେଇଥିଲା, ସଂକ୍ରାନ୍ତି। ହେଇ ସଂକ୍ରାନ୍ତି ପଡ଼ିଥିଲା, ତୁ ସେଇ ବାରରେ ଖାଇବୁ? ମାନେ ତୁ ଏତେ ଆଇଁଷ ଖାଇଲା ବେଲା ଅଛି, ମାନେ ଓଷା ବା କିଛି ନାହିଁ, ତୁ ଖାଲି ଆଇଁଷ ଖାଇବୁ? ଆଜି ଆସିନି ବୋଲି, ଆଜି ଗୋଟିଏ ବାର ବନ୍ଦ ହେଲା। ସେଦିନ କୋଉଠି ଆସିନଥିଲା ବା, ସେଦିନ ସଂକ୍ରାନ୍ତି ନା କ'ଣ ପଡ଼ିଥିଲା, ଆସିନଥିଲା। ହଁ, ଛୁଟିବା ଦିନ ଆସିନଥିଲା। ବଡ଼ ମାଛ କି ଆଣିକି ତରକାରୀ କରିଥିଲା ସେଦିନ, ବଡ଼ ମାଛ ଆସିନଥିଲା। ମାରିଦେବି ତୋରି ମୁହଁକୁ ଯେ, ସବୁ ବାରରେ ତ ଆଇଛି, ଖାଲି ଯେଉଁ ସଂକ୍ରାନ୍ତି ଯେଉଁ ବାରଟା ପଡ଼ିଥିଲା ସେଇ ବାରରେ ଆସିନଥିଲା, ଆଜି ଆସିନି। ଆଉ ତୁ ଗୋଟେ ଦିନ ଏମିତି ଆଇଁଷ ନ ଖାଇଲେ ତୁ ବାବା ହେଇଯାଉଛି। ସମସ୍ତେ ଖାଇଲେ ତୋର କ'ଣ ଖଟା ମୋଟା ଜିନିଷ ମାରିଦେବି, ଗୋଟେ ନେଡ଼ା ଧରି ତ ମୁହଁ ଫାଟିଯିବ। ଭାତ ଡାଲମା ଭଜା ଆଳୁ ଭର୍ତ୍ତା ହେଲା, ପୁଣି ଖଟା କେଉଁଠି ହେଲା ବେ? ମୁଁ ତ ଏଇନେ ରୋଷେଇ କରିକି ଉଠିଲି, ତୋର ଖଟା କୁଆଡ଼େ ଲାଗିଗଲା ବା ତୋଥିରେ? ଭାରି ବାଗ ହଉଛୁ ଖାଇଲେ କ'ଣ? ଏ ହଷ୍ଟେଲରେ ଖାଇଲେ ଠିକ୍ ସାଇଜ୍ ହେବୁ। ଭାତ ଡାଲମା ଆଚାର, ହଁ ଭାତ ଡାଲମା ଆଚାର ବା, ଭାତ ଯେଉଁ ଦିନ ଯାଇ ଦେଖୁଛି ଭାତ ଡାଲମା ଆଚାର। ହଁ ସେଇ ମେସ୍ରେ ଖାଇବୁ। ଏଥର ତୋତେ ମେସ୍ରେ ଖାଇବାକୁ ପଇସା ଜବରୁ, ତୁ ସେଇଠି ଖାଇଲେ ସାବଡ଼ ହବ। ସବୁବେଳେ ଯେଉଁ ରଙ୍ଗ ଦେଖାଉଛୁ, ତୋ ରଙ୍ଗ ବନ୍ଦ ହେଇଯିବ। ଖାଇବୁନି ନାଇଁ କରିବୁ ନା। ଆଇଁଷ ଖାଇବ ବୋଲି ପାଗଳା ହେଇଯାଉଛି ଯେମିତି। ଭାତ ତ ଖାଇଲେ ଗଣ୍ଡେ ଗଲା, ଯାହା ତ ପେଟକୁ ଖାଇଦେବୁ, ଝାଡ଼ା ବସିଦେବୁ, ସଇଲା। ତାପରେ ତ ପୁଣି ଖାଇବୁ ନା ନାହିଁ? ପେଟ ତ ପୁରିଲେ ଗଲା, ଏତେ କଥାରେ କ'ଣ ମିଳୁଛି ବା? ଖାଲି ଆଇଁଷ ହେଲେ ଗିଳିବୁ, ନହେଲେ ନାହିଁ। ସିଏ ଗୋଟେ ପିଲା ଖାଉଛି, କାହିଁ ତାର ତ କିଛି ବାଗସାଗ ନାହିଁ। ତୁ ହେଇଛୁ ଗୋଟେ ପିଲା, ମାନେ ଆଇଁଷ ନହେଲେ ତା ମୁଣ୍ଡ ଖରାପ ହେଇଯିବ ଯେମିତି। ଖାଲି କାନ୍ଦି ପକଉଛି ଆଇଁଷ ହଉନି ବୋଲି। ଏତେ କାଙ୍ଗାଳ, ଆଇଁଷ କାଙ୍ଗାଳ ଏଇଟା। ମୁଁ ନା କ'ଣ ତୋତେ ହଷ୍ଟେଲରେ ଛାଡ଼ିବି, ଏଇ ଯେଉଁ ମେସ୍ରେ ଖାଇବୁ। ଏଥର ମେସ୍ରେ ନଅନ୍ତୁ ପଛେ 300 ଟଙ୍କା ନା କେତେ ଟଙ୍କା ନଉନ୍ତି, ତୁ ଖାଇବୁ।
ତୁ ଖାଇବୁ ଜବରଦସ୍ତ ଜବରଦସ୍ତ ତୁ ଖାଇବୁ ଆଇଁଷ ନହେଲେ ଇଏ ଖାଇବନି ଏତେ ଖାଇଲା ବେলা ହେଇଛି ଏତେ ଆଇଁଷ ଖାଉଛି ମୂଳରୁ ଲୋକ ଆଇଁଷ ଖାଉନାହାନ୍ତି ସେ ଆଉ ରହୁନାହାନ୍ତି ବୋଧେ ଆଇଁଷ ଭଲ ନୁହଁ ଆଇଁଷ ଗୁରା ଭଲ ନୁହଁ ଜମା ଖାନା ତୁ ଖାଉ ତା ଗୋବର ଖାଇଦଉନୁ ମୁଁ କଣ ତୋ ଭଳିଆ ହଉଛି ମୁଁ ଯାହା ପାଉଛି ତା ଖାଇଦଉଛି ଆଉ କଣ ଆଇଁଷ କାହିଁ ଖାଇପାରିବୁନି ଆ ଖାଇପାରିବୁନି ତୁ ରୋଜଗାର କରୁନୁ ଖାଇପାରିବୁନି ଖାଲି ଖାଇବା ଚିନ୍ତା ଆଉ କିଛି ନାହିଁ ହାଟ ଆସିବ ମାନେ କଣ ଆଗ ଦରାଣ୍ଡିବ କଣ ରୋଷେଇ ହେଇଛି କାହାର କେଉଁ ଚିନ୍ତା ଆର ଖାଲି ଖାଇବା ଚିନ୍ତା ଏତେ ଭୋକ ଆକୁ ସବୁବେଳେ ପାଠ ସାଠ ପଢ଼ ଖାଲି ଖାଇବାରେ ମୁଣ୍ଡ ରଖନା ଖାଲି ଭଲ ମନ୍ଦ ଖାଇବୁ ମଣିଷ ଉଠିପାରୁନି କାଲିଠୁ ପଡ଼ିକି ହାତ ଗୋଡ଼ ସବୁ ଦର୍ଜ ଯେ ମୁଁ ଟିକେ ଚଳିପାରୁନି କରିକି ଦେଲା ଖୁଣ ବାଗ ହେଉଛୁ ଖାଇବାକୁ ଖଣ୍ଡେ କରିଲା ବେଳକୁ ତମ ଅବସ୍ଥା ଖରାପ ହେଇଯିବ ସାଧା ନାଡ଼ିରେ ଯାଉନି ଆଉ ସବୁଦିନ ଏଥର ସନ୍ତୁଳା ଭାତ କରିବି ର ସନ୍ତୁଳା ଭାତ ସନ୍ତୁଳା ରୁଟି ସକାଳୁ ସନ୍ତୁଳା ରୁଟି ଖରାବେଳକୁ ସନ୍ତୁଳା ଭାତ ରାତିକି ସନ୍ତୁଳା ରୁଟି ଯେ ନ ଥୋଇଛି ମୋତେ କେତେ ଦିନ ଖାଇବୁନି କେତେ ଦିନ ଗୋଡ଼ ହାତ ତ ଚଳିବନି ଆଉ କଥାରେ ଉଠିକି ପାଦେ ଚାଲିପାରିବୁନି ଚାଲିପାରିବୁନି ତ କଥା କହିବୁ କେତେବେଳେ ଭୋକ କଲେ ନା ଲୋକ ଆମ୍ବିଳା ଆମ୍ବ ବି ଖାଇଦେବେ ପାଣି ପିଇ କେତେ ଦିନ ରହିବୁ ଲୋ ଗୋଟେ ଦିନ ରହିକି ଦେଖେଇଲୁ ଦେଖା ଗୋଟେ ଦିନ ରହିକି କେମିତି ଉପାସରେ ଗୋଡ଼ ହାତ ଉଠିବନି ଆଉ ଦେଖିବାନି ଏତେ ବିକଳିଆ କେମିତି ଲାଗୁଛି ପିଠଉ ଇଏ କି ଷ୍ଟାଇଲ ବା ପିଠଉ ଖିଆ ହଉଛି କଣ୍ଟା ଚାମଚରେ ବାପା ହଉ ଗୋଟେ ପିଲା ପିଠଉ ଆଣିଥିଲା ତା ପିଠଉ ବଢିଆ ଲାଗିଲା ଆମ ପିଠଉ ଭଲ ଲାଗୁନି ଆମ ପିଠଉ ତାଠୁ ବି ଭଲ ଲାଗୁଛି ସୁପର ଥ୍ୟାଙ୍କ ୟୁ ଗୁଡୁନୁ ମୋର ଗୁଡୁନୁ ଭଲ ଲାଗୁଛି ମାନେ ସବୁ ଭଲ ଲାଗୁଛି କେମିତି ଲାଗୁଛି ପିଠଉ ଭଲ ଲାଗୁଛି